Welcome to my channel Jani Janeiba. If you like my video, please like, share and subscribe it. Thank you. ପିଲାମାନେ, ତୁମକୁ ବିଜ୍ଞାନ ଶ୍ରେଣୀକୁ ସ୍ୱାଗତ। ପଢ଼ିବା ଆଗରୁ ତୁମକୁ ମୁଁ ଦୁଇଟି ଚିତ୍ର ଦେଖାଉଛି। ଦେଖ ପିଲାଏ, ଦେଖ, ଏଇ ପ୍ରଥମ ଚିତ୍ରଟିରେ ଦେଖ ପିଲାମାନେ। ଦେଖୁଛ, ଛୋଟ ଛୋଟ ପିଲାମାନେ କେମିତି ଦେଖାଯାଉଛନ୍ତି? ପିଲାମାନେ ପୁରା ରୋଗିଣା ଦେଖାଯାଉଛନ୍ତି। କାହାର କେତେ ତାଙ୍କର ହାଡ଼ ଗୁଡ଼ାକ ଦିଶିଯାଉଛି, ଦେହରେ କେମିତି ଘା ଘା ପରିକା ହେଇଛି। ଏମାନେ ତାଙ୍କର ସ୍ୱାସ୍ଥ୍ୟ ଠିକ୍ ନାହିଁ, ସେମାନେ ରୋଗିଣା ଦେଖାଯାଉଛନ୍ତି। ଆଉ ଗୋଟିଏ ଚିତ୍ର ଦେଖ ପିଲାମାନେ। ହଁ, ଦେଖ, ଏଥିରେ ପିଲାଗୁଡ଼ିକ କିପରି ଦେଖାଯାଉଛନ୍ତି? ଏଥିରେ ପିଲାଗୁଡ଼ିକ ସମସ୍ତେ ସ୍ୱାସ୍ଥ୍ୟବାନ ଦେଖାଯାଉଛନ୍ତି। ସମସ୍ତଙ୍କର ହାତ, ମୁହଁ, ଗୋଡ଼ ସବୁ ସୁନ୍ଦରିଆ ଦେଖାଯାଉଛି। ତେଣୁ ପିଲାମାନେ, ପ୍ରଥମ ଚିତ୍ରରେ ତାଙ୍କର ସ୍ୱାସ୍ଥ୍ୟ ଠିକ୍ ନାହିଁ, ସେମାନେ ରୋଗିଣା ଦେଖାଯାଉଛନ୍ତି। ଆଉ ଦ୍ୱିତୀୟ ଚିତ୍ରରେ ଯେଉଁ ଦେଖିଲେ ଆମେ, ତାଙ୍କର ସ୍ୱାସ୍ଥ୍ୟ ସବୁ ଠିକ୍ ଅଛି ଏବଂ ସେମାନେ ସୁସ୍ଥ ଜଣା ପଡ଼ୁଛନ୍ତି। ଆଜି ଆମେ ତୁମ ବିଜ୍ଞାନ ପାଠର ସ୍ୱାସ୍ଥ୍ୟ ଓ ରୋଗ ବିଷୟରେ ପଢ଼ିବା। ହଁ, ଦେଖିଲ ପିଲାମାନେ, ଏବେ ଆମେ ଚତୁର୍ଥ ଶ୍ରେଣୀରେ ଯେଉଁ ପଢ଼ିଥିଲା ଖାଦ୍ୟ ବିଷୟରେ, ସେ ବିଷୟରେ ଟିକେ ଆମେ ମନେ ପକାଇବା। ଦେଖ ପିଲାଏ, ଚତୁର୍ଥ ଶ୍ରେଣୀରେ ଖାଦ୍ୟରେ ଥିବା ବିଭିନ୍ନ ଉପାଦାନ ବିଷୟରେ ଜାଣିଛୁ। ଖାଦ୍ୟରେ ଥିବା ଉପାଦାନ କହିଲେ ଖାଦ୍ୟ ସାର ବା ପୋଷକ ବୋଲି ବି ଆମେ ଜାଣିଛୁ। ଆମେ କେବଳ ଏକ ପ୍ରକାର ଖାଦ୍ୟ ନ ଖାଇ ଅନେକ ପ୍ରକାରର ଖାଦ୍ୟ ଖାଇଥାଉଁ, ଯେପରିକି ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତବ ଲବଣ ଏବଂ ଜଳ ଇତ୍ୟାଦି ଆମେ ଗ୍ରହଣ କରିଥାଉ। କେଉଁ ଖାଦ୍ୟରେ କେଉଁ ପୋଷକ ତତ୍ତ୍ୱ ଅଛି, ସେ ବିଷୟରେ ବି ଆମେ ଚତୁର୍ଥ ଶ୍ରେଣୀରେ ଜାଣିଯାଇଛୁ। ଆମର ଏହି ଶ୍ରେଣୀରେ, ଏହି ପଞ୍ଚମ ଶ୍ରେଣୀରେ ଆମେ ଆମ ସ୍ୱାସ୍ଥ୍ୟ ଓ ରୋଗ ପାଠରେ ଆମେ ଖାଦ୍ୟ ଗୁଡ଼ିକ ନ ଖାଇବା ଦ୍ୱାରା, ଉପଯୁକ୍ତ ପୋଷକ ତତ୍ତ୍ୱ ନ ଖାଇବା ଦ୍ୱାରା କ'ଣ କ'ଣ ସବୁ ଅସୁବିଧା ହେଉଛି, ମଣିଷ କ'ଣ କ'ଣ ସବୁ ରୋଗର ସମ୍ମୁଖୀନ ହେଉଛି, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଜାଣିବା। ପ୍ରତିଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ସମସ୍ତ ପ୍ରକାର ଖାଦ୍ୟ ଉପଯୁକ୍ତ ପରିମାଣରେ ନ ଖାଇଲେ ଆମ ଶରୀରରେ ଖାଦ୍ୟ ସାରର ଅଭାବ ହେବ। ଏହା ଆମକୁ ରୋଗାକ୍ରାନ୍ତ କରାଇବ। ଏହି ରୋଗ ଗୁଡ଼ିକୁ ଆମେ ଖାଦ୍ୟ ଅଭାବଜନିତ ରୋଗ ବା ଅପପୁଷ୍ଟି ରୋଗ ବୋଲି କହିଥାଉ। ଆମେ ପ୍ରତିଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ଆମେ ଖାଲି କେବଳ ଯେ ଶ୍ୱେତସାର ଖାଦ୍ୟ କି ପୁଷ୍ଟିସାର ଖାଦ୍ୟ, କେବଳ ଗୋଟିଏ ପ୍ରକାର ଖାଦ୍ୟ ଯଦି ଖାଇବା, ତାହେଲେ ଆମର ଶରୀର ସୁସ୍ଥ ରହିବ ନାହିଁ ଏବଂ ଆମକୁ ବିଭିନ୍ନ ଖାଦ୍ୟସାର ଅଭାବଜନିତ ରୋଗ ହେବ। ତେଣୁ ସେ ଯେନ୍ ଖାଦ୍ୟସାର ଅଭାବଜନିତ ରୋଗକୁ ଅପପୁଷ୍ଟି ରୋଗ ବୋଲିକରି କୁହାଯାଇଥାଏ। ଆମ ଖାଦ୍ୟର ମୁଖ୍ୟ ଉପାଦାନ ଗୁଡ଼ିକ ହେଲା ଶ୍ୱେତସାର ଓ ପୁଷ୍ଟିସାର ଅଭାବ ହେଲେ ଆମକୁ କେଉଁ ସବୁ ରୋଗ ହୋଇଥାଏ, ଆମେ ଏଇ ଗୋଟିଏ ସାରଣୀ ଅଛି, ସେ ସାରଣୀକୁ ତୁମେ ଭଲ ଭାବରେ ପିଲାମାନେ ଦେଖ। ସାରଣୀଟିକୁ ଦେଖ। ସାରଣୀରେ ଲେଖା ହେଇଛି ଖାଦ୍ୟ ସାର, ପୁଷ୍ଟିସାର ଆଉ ଶ୍ୱେତସାର। ପୁଷ୍ଟିସାର ଖାଦ୍ୟ ଅଭାବରେ କ'ଣ ହୁଏ? ପୁଷ୍ଟିସାର ଖାଦ୍ୟ ଅଭାବରେ ଆମର ଶରୀରର କ୍ଷୟକ୍ଷତି ଘଟିଥାଏ। ଆଉ ଶ୍ୱେତସାର ଅଭାବରେ ବଳ ଆସିନଥାଏ ମଣିଷକୁ। ଏବଂ ପୁଷ୍ଟିସାର ଅଭାବରୁ, ଦେଖ, ସାରଣୀରେ ଲେଖା ହେଇଛି, ପୁଷ୍ଟିସାର ଅଭାବରୁ କ୍ୱାସିଓରକର ନାମକ ଗୋଟିଏ ରୋଗ ହୁଏ, ଯେଉଁ ରୋଗର ଲକ୍ଷଣ ଗୁଡ଼ିକ ହେଲା ଶିଶୁର ଗୋଡ଼, ହାତ ଓ ମୁହଁ ଫୁଲିଯାଏ, ଚର୍ମ ଗୁଡ଼ିକ ମାନେ ତା ଚମଡ଼ା ଗୁଡ଼ିକ ଶୁଖା ଶୁଖା ଦେଖାଯାଏ, ଚର୍ମରେ ଘା ବି ହୁଏ, ମୁଣ୍ଡ ବାଳ କହରା ହୋଇଯାଏ ଏବଂ ବାଳକୁ ଧରୁ ଧରୁ ବାଳ ଉପୁଡ଼ି ଯାଇଥାଏ। ଏହି ସମସ୍ୟାମାନ ସବୁ ଦେଖା ଦେଇଥାଏ। ଆଉ ଶ୍ୱେତସାରର ଅଭାବରୁ ମାରାସ୍ମସ୍ ନାମକ ରୋଗ ହୋଇଥାଏ। ଦେଖ, ସାରଣୀରେ ପୁରା ଲେଖାଯାଇଛି। ଶ୍ୱେତସାର ଖାଦ୍ୟସାର ଅଭାବରୁ ମାରାସ୍ମସ୍ ରୋଗ ହୋଇଥାଏ ଏବଂ ସେହି ରୋଗର ଲକ୍ଷଣ ହେଲା ଗୋଡ଼ ଓ ହାତ ସରୁ ହୋଇଯାଏ। ଗୋଡ଼ ଆଉ ହାତ ସବୁ ପତଳା ହେଇଯିବ। ଉଚ୍ଚତା ବଢ଼ିପାରେ ନାହିଁ, ମାନେ ମଣିଷର ଉଚ୍ଚତାରେ ବୃଦ୍ଧି ଘଟିବ ନାହିଁ ଏବଂ ତାହାକୁ ସବୁବେଳେ ଭୋକ ଲାଗୁଥିବ। ଏଇଟା ହେଉଛି ମାରାସ୍ମସ୍ ରୋଗର ଲକ୍ଷଣ। ଆଚ୍ଛା ପିଲାଏ, ସାରଣୀଟିକୁ ତୁମ ନିଜ ନିଜ ଖାତାରେ ବି ତୁମେ କାଟିବ ଆଉ ସେଗୁଡ଼ିକ ଲେଖି ତୁମେ ମନେ ପକାଇବ। ହେଲା ପିଲାଏ? ତାପରେ ଦେଖ, ତୁମେ ଜାଣିଛ କି ଶ୍ୱେତସାର ଓ ପୁଷ୍ଟିସାର ଥିବା ଖାଦ୍ୟ ଆବଶ୍ୟକ ପରିମାଣରେ ଖାଇଲେ ଅପପୁଷ୍ଟି ରୋଗ ହୁଏ ନାହିଁ? ଆମେ ଯଦି ଶ୍ୱେତସାର ଓ ପୁଷ୍ଟିସାର ଖାଦ୍ୟ ଖାଇବା, ଆବଶ୍ୟକ ପରିମାଣରେ ଖାଇବା, ତାହେଲେ ଆମକୁ ଆଉ ଅପପୁଷ୍ଟି ରୋଗ ହେବ ନାହିଁ। ବିଭିନ୍ନ ପ୍ରକାର ଖାଦ୍ୟକୁ ଭିନ୍ନ ଭିନ୍ନ ପ୍ରକାରର ଭିଟାମିନ୍ ମିଳିଥାଏ। ଏହା ଆମ ଶରୀରରେ ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ବିଭିନ୍ନ ପ୍ରକାର ଭିଟାମିନ୍ ଅଭାବରୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ବିଭିନ୍ନ ପ୍ରକାର ଭିଟାମିନ୍ ଅଭାବରୁ, ଭିଟାମିନ୍ ଗୁଡ଼ିକ ତୁମ ମନେ ଅଛି ପିଲାମାନେ? Vitamin A, B, C, D, ଏହି ଭିଟାମିନ୍ ଗୁଡ଼ିକ ଅଭାବରୁ ଆମକୁ ବିଭିନ୍ନ ପ୍ରକାର ରୋଗ ହୁଏ। ଦେଖ ପିଲା, ଏ ଚିତ୍ରଟିକୁ ଦେଖ। ଚିତ୍ରରେ ପୁରା ସ୍ପଷ୍ଟ ଭାବରେ ଦର୍ଶାଯାଇଛି ଭିଟାମିନ୍ ଏ ଅଭାବରୁ କ'ଣ ହୁଏ। ଭିଟାମିନ୍ ଏ ଅଭାବରୁ ଅନ୍ଧାର କଣା ଏବଂ ଶୁଖିଲା ଚର୍ମଜନିତ ରୋଗ ହୁଏ। ଅନ୍ଧାର କଣରେ କ'ଣ ହୁଏ? ଅନ୍ଧାରରେ ସ୍ପଷ୍ଟ ଦେଖିପାରିବି ନାହିଁ। ଆଉ ଶୁଖିଲା ଚର୍ମ ମାନେ ଚମ ଗୁଡ଼ିକ, ଚମଡ଼ା ଗୁଡ଼ିକ ସବୁ ଶୁଖି ଶୁଖିଯିବ। ତାପରେ ଦେଖ ପିଲାଏ, ଭିଟାମିନ୍ ବି। ଭିଟାମିନ୍ ବି ଅଭାବରୁ କ'ଣ ହୁଏ? ଭିଟାମିନ୍ ବି ଅଭାବରୁ ବେରି ବେରି ରୋଗ, କଳଖିଆ, ଜିଭ ଘା, ରକ୍ତହୀନତା ଇତ୍ୟାଦି ରୋଗ ଦେଖା ଦେଇଥାଏ। ବେରି ବେରି ମାନେ କ'ଣ? ବେରି ବେରି ମାନେ ଦେହରେ ପାଣି ଜମିଯାଇ ଗୋଡ଼ ହାତ ସବୁ ଫୁଲିଯିବା। ଆଉ କଳଖିଆ, ଜିଭ ଘା, କଳଖିଆ ପାଟି ଓ ଜିଭରେ ଯେଉଁ ଘା ହୁଏ। ରକ୍ତହୀନତା, ରକ୍ତହୀନତା ମାନେ ତଳିପାଦରେ ଛୁଞ୍ଚି ଫୋଡ଼ିଲା ପରି ଲାଗେ, ରକ୍ତ ଶରୀରରୁ କମିଯାଏ। ତାପରେ ପିଲାଏ ଦେଖ, ଭିଟାମିନ୍ ସି ଅଭାବରୁ କି ରୋଗ ହୋଇଥାଏ? ଭିଟାମିନ୍ ସି ଅଭାବରୁ ସ୍କର୍ଭି ରୋଗ ହୁଏ। ସ୍କର୍ଭି ରୋଗର ଲକ୍ଷଣ କ'ଣ ହେଲା? ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହୁଏ, ଦାନ୍ତ ମାଢ଼ି ଫୁଲିଯାଏ, ଘା ଚଞ୍ଚଳ ଶୁଖେ ନାହିଁ। ଯେକୌଣସି ଘା ହୁଏ, ତାହା ଚଞ୍ଚଳ ଶୁଖେ ନାହିଁ। ତାପରେ ପିଲାଏ ଦେଖ, ଭିଟାମିନ୍ ଡି ଅଭାବରୁ କି ରୋଗ ହୁଏ? ଭିଟାମିନ୍ ଡି ଅଭାବରୁ ରିକେଟ୍ସ, ଅଷ୍ଟିଓମାଲେସିଆ ରୋଗ ହୋଇଥାଏ। ରିକେଟ୍ସ ରୋଗର ଲକ୍ଷଣ କ'ଣ? ରିକେଟ୍ସ ରୋଗର ଲକ୍ଷଣ ହେଲା ଖପୁରି ହାଡ଼ ନରମ ହୋଇ ଫୁଲିଯାଏ। ମଣିଷ ଶରୀରର ଯେଉଁ ଖପୁରିରେ ହାଡ଼ ଥାଏ, ତାହା ଅତି ନରମ ହେଇକରି ତାହା ଫୁଲି ଯାଇଥାଏ। ଆଉ ଅଷ୍ଟିଓମାଲେସିଆ ରୋଗରେ କ'ଣ ହୁଏ? ହାତ ଗୋଡ଼ ସରୁ ହୋଇଯିବା ସହିତ ବଙ୍କା ବଙ୍କା ହୋଇଯାଏ। ହେଲା ପିଲାଏ? ଦେଖ, ତୁମର ଦୁଇଟି ବକ୍ସ ଅଛି ଏଠାରେ। ଏଥିରେ କେନ୍ତା ଅତ୍ୟାବଶ୍ୟକୀୟ ଜିନିଷ ଲେଖାଯାଇଛି ଦେଖ। ଭିଟାମିନ୍ ଡି ଅଭାବରୁ ଛୋଟ ପିଲାଙ୍କୁ ରିକେଟ୍ସ ରୋଗ ହେବାବେଳେ ବୟସ୍କ ଲୋକମାନଙ୍କୁ ଅଷ୍ଟିଓମାଲେସିଆ ରୋଗ ହୋଇଥାଏ। ଭିଟାମିନ୍ ଡି ଅଭାବରୁ ଛୋଟ ପିଲାଙ୍କୁ ଅନ୍ୟ ରୋଗ ଏବଂ ବଡ଼ ଲୋକଙ୍କୁ ଅନ୍ୟ ରୋଗ ହୋଇଥାଏ। ଏହା ତୁମେ ମନେ ରଖିବା ଉଚିତ। ତାପରେ vitamin A, B, C, D ବ୍ୟତୀତ vitamin E, K, B complex ଇତ୍ୟାଦି ଆମକୁ ବିଭିନ୍ନ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରେ। ଏଇ ଇନବକ୍ସ ଥିଲା ଜିନିଷମାନଙ୍କୁ ତୁମେ ମନେ ରଖିବା ପାଇଁ ତାହା ଲେଖାଯାଇଥାଏ। ହେଲା ପିଲାଏ, ଆମେ ତ ଭିଟାମିନ୍ ବିଷୟରେ ସବୁ ଜାଣିଲା। ଏବେ ଧାତୁସାର ବିଷୟରେ ଆମେ ମନେ ପକାଇବା। ଧାତୁସାର କେଉଁ କେଉଁ ସବୁ ଜିନିଷରେ ଥାଏ? ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ, ଲୁଣ ଇତ୍ୟାଦି ଖାଦ୍ୟ ପଦାର୍ଥରେ ଧାତୁସାର ଥାଏ ଏବଂ ଏହି ଧାତୁସାରର ଅଭାବରୁ କି କି ରୋଗ ହୁଏ। ଧାତୁସାର ଉପଯୁକ୍ତ ପରିମାଣରେ ଯଦି ଆମେ ଖାଇବା ନାହିଁ, ତାହେଲେ ଗଳଗଣ୍ଡ ଦେଇଥାଏ, ପିଲାମାନଙ୍କର ମାନସିକ ସୃଷ୍ଟି କରିଥାଏ। ତେଣୁକରି ଧାତୁସାର ମଧ୍ୟ ଆବଶ୍ୟକ ପରିମାଣରେ ଗ୍ରହଣ କରିବା ଉଚିତ। ହେଲା ପିଲାଏ, ଏବେ ଏତିକି ପାଠରୁ ଆମେ କ'ଣ ସବୁ ଶିଖିଲା? ଆମେ ଏପର୍ଯ୍ୟନ୍ତ ଯାହା ପଢ଼ିଲା, ସେଥିରୁ କ'ଣ ଶିଖିଲା, ଆମେ ଏବେ ଆଲୋଚନା କରିବା। ଦେଖ ପିଲାଏ, ଆମେ କ'ଣ ଶିଖିଲା? ସ୍ୱାସ୍ଥ୍ୟର ଯତ୍ନ, ମାନେ ସ୍ୱାସ୍ଥ୍ୟର ଯତ୍ନ ନେବା ଜରୁରୀ ବୋଲି ଆମେ ଶିଖିଲା, ନହେଲେ ଆମେ ରୋଗର ଶିକାର ହେବା। ତାପରେ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆମ ଶରୀରର ଆବଶ୍ୟକତାକୁ ଦେଖି ଖାଦ୍ୟ ଖାଇବା ନିତାନ୍ତ ଜରୁରୀ। ତାପରେ କେବଳ ଏକ ପ୍ରକାର ଖାଦ୍ୟ ନ ଖାଇ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା, କାରଣ ବିଭିନ୍ନ ପ୍ରକାର ଖାଦ୍ୟରୁ ଭିନ୍ନ ଭିନ୍ନ ପ୍ରକାର ଭିଟାମିନ୍ ମିଳିଥାଏ, ଯାହା ଆମର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଏବେ ତୁମକୁ ମୁଁ ଗୃହ କାର୍ଯ୍ୟ ଦେବି। ଦେଖ, ଗୋଟିଏ ସାରଣୀଟି କାଟିବ। ଏ, ବି, ସି ଓ ଡି ଭିଟାମିନ୍ ଅଭାବରୁ କି କି ରୋଗ ହୁଏ ଓ ତାହାର ଲକ୍ଷଣମାନ, ଏଇଭଳି ଗୋଟିଏ ସାରଣୀ କାଟିବ ଏବଂ ସେଇ ସାରଣୀ ପୂରଣ କରିବ ଏବଂ ସୁନ୍ଦର ଭାବରେ ସେ ସାରଣୀଟିକୁ କାଟିବ ଏବଂ ଯାହାର ବହୁତ ସୁନ୍ଦର ହେଇଥିବ, ତାକୁ ସାବାସୀ ମିଳିବ। ଧନ୍ୟବାଦ ପିଲାଏ।